ମାନନୀୟ ଜଗନ୍ନାଥ आहे ମାନ୍ୟବର ମଞ୍ଜୁର କରହି ଛୁଟି ଦରଖାସ୍ତ ମୋର ଜଞ୍ଜାଳ ଜଳରେ ହେଲିଣି ଘାଣ୍ଟି ଏଥର ମଣିମା ଦିଅ ହେ ଛୁଟି ଥକା ନେବି ସ୍ୱର୍ଗଦ୍ୱାରେ ଏହି ଦୟାକର। ଗୀତରେ ଗୀତରେ ବୋଧେ ସେଦିନ ନିଜ ମନରେ ଲୁଚି ରହିଥିବା ଶେଷ କଥାକୁ ସେ କହିଦେଇଥିଲେ, ଯାହାକୁ ପୂରଣ କରିବାକୁ ଆଜି ପରିବାର ସହ ପ୍ରିୟଜନ ତତ୍ପର ହେଇ ଉଠିଛନ୍ତି। ଜଗା ପାଇଁ ସେଦିନ ଏଇ ଗୀତଟି ଗାଇବା ବେଳେ କୁଆଡ଼େ ଆଖି କୋଣରେ ଲୁହ ତାଙ୍କର ଜକେଇ ଆସିଥିଲା। ଆଜି କିନ୍ତୁ ସେଇ ଗୀତର ଧାଡ଼ି ସବୁ ଗୋଟି ଗୋଟି କରି ସତ ହେଇଗଲା। ଜୀବନ ଆୟୁଷ ସରୁ ସରୁ ଛୁଟି ବି ମଞ୍ଜୁର ହେଇଗଲା। ଏବେ ଜଗା ଆଗରେ ଜଳିବ ତାଙ୍କ ଜୁଇ, ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର, ଜଗା ଚରଣରେ ଲୀନ ହେବ ତାଙ୍କ ଅମର ଆତ୍ମା। ବାପ ଛେଉଣ୍ଡ ହେଇଗଲା ଓଡ଼ିଆ ସଙ୍ଗୀତ ଜଗତ, ପୁରା ଓଡ଼ିଶାକୁ ଲୁହ ସାଗରରେ ଭସେଇ ଦେଇ ଅଫେରା ରାଇଜକୁ ବାହୁଡ଼ି ଗଲେ ସମସ୍ତଙ୍କ ପ୍ରିୟ ଅଭିଜିତ ମଜୁମଦାର। ପିଲାଠୁ ବୁଢ଼ା ସମସ୍ତଙ୍କର ସେ ଥିଲେ ପ୍ରିୟ ଅଭିଜିତ ଦାଦା। କେତେବେଳେ କଞ୍ଚା ହଳଦୀ ଗାଈ ନୂଆ ନୂଆ ଯୌବନରେ ପାଦ ଦେଉଥିବା ଯୁବପିଢ଼ିଙ୍କୁ ପ୍ରେମରେ ମତୁଆଲା କରୁଥିଲେ ତ କେତେବେଳେ ସକାଳର ପହିଲି ଗାଡ଼ିରେ ଫେରିଯିବି ତୋତେ ମୁଁ ଛାଡ଼ିରେ ଗୀତ ଗାଇ ବିରହରେ ପ୍ରେମର ସ୍ପର୍ଶକୁ ନିଆରା ଅନୁଭୂତି ଦେଉଥିଲେ। ସବୁଥିରେ ଥିଲା ତାଙ୍କ ଗୀତର ନିଆରା ସ୍ପର୍ଶ। ହେଲେ ଆଜି ସବୁ ସ୍ତବ୍ଧ। ଆଖିରୁ ଲୁହ ବହି ଚାଲିଛି ସତ, ହେଲେ ପାଟିରୁ କଥା ପଦେ ବାହାରୁନି। ଯେତେ ବି କହିଲେ କମ୍ ପଡ଼ିବ ତାଙ୍କ ପାଇଁ। ସଙ୍ଗୀତ ଜଗତର ବେତାଜ ବାଦଶାହ ସିଏ, ମୁକୁଟବିହୀନ ସମ୍ରାଟ ଜଣେ। ହେଲେ ଆଜି ତାଙ୍କ ବିନା ସବୁ ଫିକା ଫିକା ଲାଗୁଛି। ଅଫେରା ରାଇଜକୁ ଫେରିଯିବା ଆଗରୁ ଥରେ ବି ତାଙ୍କ ମୁହଁରୁ ହସ ଲିଭି ନଥିଲା। ଖାଲି ନିଜ ପାଇଁ ନୁହେଁ, ଅନ୍ୟର ହସର କାରଣ ପାଲଟିଥିବା ମଣିଷଟା ଆଜି ସମସ୍ତଙ୍କୁ ଲୁହ ସାଗରରେ ଭସେଇ ଦେଇ ଚାଲିଗଲା। ଥରେ ବୁଲି ଚାହିଁଲାନି ପଛକୁ। ମୃତ୍ୟୁକୁ ସାଥୀ କରିବା ପରେ ଏ ମିଛ ମାୟା ସଂସାର ତାଙ୍କୁ ତୁଚ୍ଛ ଲାଗିଲା ବୋଧେ। ସମସ୍ତଙ୍କର ଆଶା ଥିଲା ଦାଦା ସୁସ୍ଥ ହେଇ ପୁଣି ଫେରିବେ, ପୁଣି ଝୁମିବା ସମସ୍ତେ ତାଙ୍କ ଗୀତରେ। ସେ ବି ମେଡ଼ିକାଲରେ ବେଡ଼୍ରେ କଥା ଦେଇଥିଲେ, ହଁ ମୁଁ ଫେରିବି, ଆଉ ଖୁବ୍ ଶୀଘ୍ର ଫେରିବି। ଡାକ୍ତର ତାଙ୍କ ମନୋବଳ ଦେଖି ସେଦିନ ସମସ୍ତଙ୍କୁ କହିସାରିଥିଲେ, ଖୁବ୍ ଶୀଘ୍ର ଅଭିଜିତକୁ ଡିସଚାର୍ଜ କରାଯିବ। ଏଇ ତ ଡିସେମ୍ବର 31ର କଥା। ସବୁ କଥାକୁ ସେ ପଛରେ ପକେଇ ନିଜ ମୁହଁରେ କହିଥିଲେ, ଆରେ ମୁଁ ଫେରୁଛି, ଦୁଃଖ କାହିଁ କରୁଛ? ସେ ସୁସ୍ଥ ହେଉଛନ୍ତି। ତାଙ୍କ ଦୃଢ଼ ମନୋବଳ ତାଙ୍କୁ ମୃତ୍ୟୁକୁ ମାତ ଦେଇ ଫେରାଇ ଆଣିବାରେ ସହଯୋଗ କରୁଛି ବୋଲି ସେଦିନ ଡାକ୍ତର କହିଥିଲେ। ହେଲେ ସବୁ କେମିତି କେଜାଣି ହଠାତ୍ ବଦଳିଗଲା। ସକାଳର ନୂଆ ସୂର୍ଯ୍ୟ ଗୋଟେ ଅଶୁଭ ଖବର ନେଇ ଆସିଲା। ଜୀବନ ଯୁଦ୍ଧରେ ସଂଘର୍ଷ କରି କରି ହାରିଗଲେ ଅଭିଜିତ। ଦାଦା ଆଉ ନାହାନ୍ତି। ଏତିକି ଯଥେଷ୍ଟ ଆଜି ସାରା ଓଡ଼ିଶାକୁ ଲୁହ ସାଗରରେ ଭସାଇ ଦେବାକୁ। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।